ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମାର୍ଗଦର୍ଶନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ କିଶୋର। ବଡ଼ ଆଶ୍ଚର୍ଯ୍ୟ ଲାଗେ, କାହିଁ କେତେ ହଜାର ବର୍ଷ ପୂର୍ବରୁ ପ୍ରବର୍ତ୍ତିତ ହୋଇଥିବା ଆମର ଯେଉଁ ଶାସ୍ତ୍ର ପୁରାଣ ଆଦି ଆଜି ମଧ୍ୟ କେତେ ପ୍ରାସଙ୍ଗିକ। ତ ସେହିପରି କିଛି ତତ୍ତ୍ୱକୁ ଆମେ ଆଲୋଚନା କରିଆସୁଛେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ମଧ୍ୟ ସେ ଆଲୋଚନା ଜାରି ରଖିବା ପୂଜ୍ୟ ସ୍ୱାମୀଜୀ ଆନନ୍ଦ ସରସ୍ୱତୀ ମହୋଦୟଙ୍କ ସାନ୍ନିଧ୍ୟରେ। ସ୍ୱାମୀଜୀ, ପ୍ରଣାମ। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛେ ଆଉ ଥରେ। ସ୍ୱାମୀଜୀ, ଆମେ ଷଡ଼ ରିପୁ ଉପରେ ଆଲୋଚନା କରିଆସୁଛେ ଗତ କିଛି ଅଧ୍ୟାୟ ଧରି। ଆମେ କାମ, କ୍ରୋଧ, ଲୋଭ, ମୋହ, ମଦ ଆଦି ଆଲୋଚନା କରିଦେଇଛେ ବିଶଦ ଭାବରେ ପ୍ରାୟ। ଆଜି ଷଷ୍ଠ ରିପୁ ଯେଉଁଟା କୁହାହେଉଛି ମାତ୍ସର୍ଯ୍ୟ ଆଡ଼କୁ ଯିବା। ତ ସେଇ ମାତ୍ସର୍ଯ୍ୟ ଉପରେ ଆପଣ ଆଲୋକପାତ କରିବେ, କ'ଣ ସବୁ ଜିନିଷଟା ମାତ୍ସର୍ଯ୍ୟ କହିଲେ ପ୍ରକୃତରେ କ'ଣ? ଆମେ ଯାହା କହିଥାଉ ଈର୍ଷା ପରାୟଣ ହେବା। ତା ଅର୍ଥ କ'ଣ? ସେତିକି ବେଳେ ବ୍ୟକ୍ତି ମାତ୍ସର୍ଯ୍ୟ ଭାବକୁ ଆପଣେଇ ନେଇଥାଏ, ଯେତେବେଳେ ବ୍ୟକ୍ତି ଅନୁଭବ କରେ ଯେ ମୁଁ ଛୋଟ ଏବଂ ଅନ୍ୟମାନେ ବଡ଼। ଏବଂ ଯେଉଁ ପର୍ଯ୍ୟନ୍ତ ମୁଁ ସେମାନଙ୍କ ବଡ଼କୁ ଛୋଟ ନ କରିଛି ବା ତାଙ୍କ ବଡ଼ାମିରେ ବା ବଡ଼ ପଣିଆରେ କଳା ଦାଗ ସୃଷ୍ଟି ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଛୋଟ ହୋଇ ରହିଛି, ମୁଁ ଛୋଟ ହୋଇ ରହିଯିବି। ତେଣୁ ମୋ ଛୋଟ ପ୍ରବୃତ୍ତିକୁ କିଭଳି ଲୋକାଦୃତ କରାଇବି ଏବଂ ବଡ଼ମାନଙ୍କୁ ଅନାଦର କରି, ହତାଦର କରି ବା କୌଣସି ଖରାପ କଥା ସେମାନଙ୍କ ବିଷୟରେ କହି ମୁଁ କିଭଳି ବଡ଼ ହେବି, ତାହା ହିଁ ହେଉଛି ବାସ୍ତବରେ ଈର୍ଷାଳୁ ବ୍ୟକ୍ତିର କାମ ଏବଂ ତାହା ହିଁ ମାତ୍ସର୍ଯ୍ୟ। ତାହା ହିଁ ହେଉଛି ମାତ୍ସର୍ଯ୍ୟ। ଦେଖନ୍ତୁ, ଆମେ କହିଥାଉ ସବୁବେଳେ ଈର୍ଷାଳୁ ବ୍ୟକ୍ତି କେବେ ହେଲେ ସୁଖୀ ହୋଇପାରିବ ନାହିଁ। ଆମେ ଆଗରୁ ଆଲୋଚନା ମଧ୍ୟ କରିଥିଲେ, ଈର୍ଷି ଘୃଣୀ ତୁ ଅସନ୍ତୁଷ୍ଟ। ଯଦି ଲକ୍ଷ୍ୟ କରିବା, ଜଣେ ଈର୍ଷାଳୁ ବ୍ୟକ୍ତି ଏବଂ ଯିଏ ଅନ୍ୟକୁ ସବୁବେଳେ ଘୃଣା କରନ୍ତି ଏବଂ ଯିଏ ସବୁବେଳେ ଅସନ୍ତୁଷ୍ଟ ରହିଥାନ୍ତି, କ୍ରୋଧିନଃ ନିତ୍ୟ ଶଙ୍କିତ, ଯିଏ ସବୁବେଳେ କ୍ରୋଧ କରନ୍ତି ଏବଂ ଯିଏ ସବୁବେଳେ ଡରକୁଳା, ଭୟରେ ସବୁବେଳେ ଶଙ୍କାଗ୍ରସ୍ତ, ଯୋଉ ନିତ୍ୟ ଶଙ୍କାଗ୍ରସ୍ତ, ଶଙ୍କିତ, ସବୁବେଳେ ଶଙ୍କାଗ୍ରସ୍ତ। ସବୁବେଳେ ଭୟ ଯାହାଙ୍କ ମନରେ ବିଭିନ୍ନ ରହିଥାଏ। ଆଶଙ୍କା ସବୁବେଳେ ରହିଥାଏ। ବାସ୍ତବ ପର ଭାଗ୍ୟ ଜୀବିଚ ସଢ଼େତେ ଦୁଃଖ ଭାଗିନ, ଯିଏ ନିଜର ଭରଣ ପୋଷଣ ନିମିତ୍ତ ନିଜର ଦୈନନ୍ଦିନ ଜୀବିକାକୁ ବା ନିଜର ଗୁଜୁରାଣକୁ ଜୀବନ ନିର୍ବାହ ମେଣ୍ଟାଇବା କରିବା ପାଇଁ ପାଇଁ, ଯେ ଅନ୍ୟ ଉପରେ ସବୁବେଳେ ନିର୍ଭରଶୀଳ। ଏ ଛଅ ପ୍ରକାର ବ୍ୟକ୍ତି ଜୀବନରେ କେବେ ହେଲେ ସୁଖ ଅନୁଭବ କରିପାରିବେ ନାହିଁ। ଦେଖନ୍ତୁ, ଏଇ ଯେଉଁ ଛଅ ପ୍ରକାର ଲୋକଙ୍କ ଭିତରୁ ପ୍ରଥମେ ଆସୁଛି ଈର୍ଷା। ଏଇଥିପାଇଁ ଜଣେ ଈର୍ଷାଳୁ ବ୍ୟକ୍ତି ନିଜେ ନିଜକୁ ଦୁଃଖୀ କରିଦେଇଥାଏ, ନିଜ ଜଣାତରେ ବା ଅଜଣାତରେ। ଦେଖନ୍ତୁ, ଆମେ ଯଦି ଲକ୍ଷ୍ୟ କରିବା ଆମ ଜୀବନକୁ, ଆଜିକାଲି ଆମେ ଭାବିଥାଉ, ଇଏ ହେଉଛି ସବୁଠୁ ଦୁଃଖର କଥା, ଯେ ଯଦି ମୁଁ ଚାହୁଁଛି ସକ୍ସେସଫୁଲ୍ ହେବା ପାଇଁ, ମୁଁ ଯଦି ବାସ୍ତବରେ ଚାହୁଁଛି ବଢ଼ିବା ପାଇଁ, ଅନ୍ୟମାନଙ୍କୁ ମୋତେ ହରାଇବାକୁ ପଡ଼ିବ। Unless and until I defeat others, I cannot win. ଅନ୍ୟକୁ ହରାଇ ନଦେଲେ ମୁଁ ଜିତି ପାରୁନି ବା ଅନ୍ୟକୁ ଛୋଟ କରି ଦେଖେଇ ନଦେଲେ ମୁଁ ବଡ଼ ବଡ଼ ହେଇପାରିବି ହେଇପାରିବି ନାହିଁ। ଏଇ ହେଉଛି ବାସ୍ତବରେ ସବୁଠୁ, ଏହାକୁ ଯେ ଆମେ କହିଥାଉ, ଏମାନେ ଏ ହେଉଛି ଗୋଟେ ମାନସ ରୋଗ, ଏମାନେ ହେଉଛନ୍ତି ଏଇଭଳି ମାନସିକ ରୋଗୀ। ଚିନ୍ତାଧାରା ଲୋକମାନଙ୍କୁ କୁହାଯାଏ ମାନସିକ ରୋଗୀ। ସେମାନେ ହେଉଛି ମାନସିକ ରୋଗ ଇଏ। ଦେଖନ୍ତୁ, ଆମେ ଦେଖିବା, ଆଲୋଚନା କରିବା ବିଶଦ ଭାବରେ ଯେ କୌଣସି ଜିନିଷକୁ ପାଇବା ପାଇଁ ହେଲେ ବା ଏକ କମ୍ପିଟିସନରେ ଜିତିବାକୁ ହେଲେ ଅନ୍ୟକୁ ହରାଇବାର କିଛି ଆବଶ୍ୟକତା ନାହିଁ। ସେଇଥିପାଇଁ ଆଜିକାଲି ନ୍ୟୁ ପଲିସି ବିଶେଷ କରି ବିଜନେସ୍ରେ ହେଇଥାଏ, ଯେଉଁଟାକି ଆମେ କମ୍ପାନୀ ମ୍ୟାନେଜମେଣ୍ଟ ଟ୍ରେନିଂରେ ଆମେ କହିଥାଉ, କର୍ପୋରେଟ୍ ଟ୍ରେନିଂରେ ୱିନ୍ ୱିନ୍ ପୋଜିସନ୍। ଅନେକ ସମୟରେ ପଲିଟିସିଆନ୍ସ ମଧ୍ୟ ଯେତେବେଳେ ନେଗୋସିଏଟ୍ କରିଥାନ୍ତି ପାର୍ଟି ପାର୍ଟି ମଧ୍ୟରେ, ପରସ୍ପର ମଧ୍ୟରେ, let us have win win, ମାନେ ଉଭୟ ପକ୍ଷର ଲାଭ ହେଲା ଭଳି କଥାଟାକୁ ଉପାୟ ଉପସ୍ଥାପନା କରିବାକୁ କରିବା, ଉପାୟଟାକୁ ବାଛି ନେବାଟା। ଦେଖନ୍ତୁ, this is possible ଯେ ମୁଁ ବଡ଼ ହେବା ହେଲେ ଗୋଟେ ଛୋଟିଆ କଥାଟି ଲକ୍ଷ୍ୟ କରନ୍ତୁ, ଇଏ ହେଉଛି ସବୁଠୁ ବଡ଼ କଥା କହି ନେଉଛି ଦର୍ଶକମାନଙ୍କୁ। ଦେଖନ୍ତୁ, ମନେ କରନ୍ତୁ ଗୋଟେ ଗାରଟି ଟଣା ହେଇଛି, ମନେ କରନ୍ତୁ 6 ସେଣ୍ଟିମିଟର ପର୍ଯ୍ୟନ୍ତ ବା 6 ଇଞ୍ଚ ପର୍ଯ୍ୟନ୍ତ, ସେଣ୍ଟିମିଟର ସେତେ ଆମର ପରିଚିତ ନୁହନ୍ତି, 6 ଇଞ୍ଚ ପର୍ଯ୍ୟନ୍ତ, 6 ଇଞ୍ଚର ଗୋଟେ ଗାରଟି ଆପଣଙ୍କୁ ଟଣା ହେଇଛି, ଗୋଟେ ବ୍ଲାକ୍ ବୋର୍ଡ଼ ଦିଆହେଇଛି ଏବଂ ଗୋଟେ ଚକ୍ ଦିଆହେଇଛି, ଡଷ୍ଟର ଦିଆହେଇଛି ଏବଂ ଆଉ ଗୋଟିଏ ଗାର ଅଛି ଯେ 8 ଇଞ୍ଚର। ମନେ ରଖନ୍ତୁ, ଆପଣଙ୍କୁ ଗୋଟେ 8 ଇଞ୍ଚ, ଗୋଟେ ହେଉଛି 6 ଇଞ୍ଚର ଅଛି। ଆମକୁ ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, ଦୟାକରି ଦେଖନ୍ତୁ, ଆପଣଙ୍କ ପାଖରେ ଡଷ୍ଟର ଅଛି, ଆପଣ ଲିଭେଇ ପାରିବେ। ଏଇ ଯେଉଁ 6 ଇଞ୍ଚର ଗାରକୁ ଆପଣଙ୍କୁ, ଏଇଟା ହେଉଛି ଆପଣଙ୍କ ଗାର, ଆପଣଙ୍କୁ ବଡ଼ କରିବାକୁ ହେବ, 8 ଇଞ୍ଚ ଠାରୁ ବଡ଼ କରିବାକୁ ହେବ। କ'ଣ କରିବେ? ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ଡଷ୍ଟରଟି ଅଛି, 8 ଇଞ୍ଚର ଅଧା ଲିଭେଇ ଦେବା ଆଉ ବାସ୍ ଛୋଟ ହେଇଗଲା ସେଟା। ଯଦି ଆପଣ 8 ଇଞ୍ଚର ଜିନିଷକୁ ଡଷ୍ଟର ଧରି ସାଙ୍ଗେ ସାଙ୍ଗେ ଲିଭେଇ ଦେଲେ ଆପଣ ବଡ଼ ହେଇଗଲା। ଇଏ ହେଉଛି ସାଧାରଣ ଚିନ୍ତାଧାରା, ଇଏ ହେଉଛି ଈର୍ଷାପରାୟଣ ବ୍ୟକ୍ତି। ସେ ବ୍ୟକ୍ତି ଜୀବନରେ କେବେ ଉନ୍ନତି କରିପାରି ନଥାଏ। ଅପର ପକ୍ଷରେ ମୁଁ କହିଥିଲି, ଆପଣଙ୍କ ପାଖରେ ଚକ୍ ଅଛି, ସେ 8 ଇଞ୍ଚର ଗାରଟି 8 ଇଞ୍ଚରେ ଥାଉ, ଆପଣଙ୍କ ପାଖରେ ଯେଉଁ 6 ଇଞ୍ଚର ଗାରଟି ଅଛି ଆଉ 3 ଇଞ୍ଚ କ'ଣ 4 ଇଞ୍ଚ ବଢ଼େଇ ଦିଅନ୍ତୁ, ବଳେ ଆପଣ ବଡ଼ ହେବେ ନିଶ୍ଚିତ। ଅର୍ଥାତ୍ ନିଜ ପାଇଁ ନିଜେ ଆଗେଇବା ପାଇଁ ନିଜେ ପ୍ରୟାସ କରିବା ଦରକାର, ଅନ୍ୟ ସହିତ ତୁଳନା କରିବାର ଆବଶ୍ୟକତା ଏତେ ନାହିଁ। ଆଜିକାଲି ସେଇଟା ଗୋଟେ ବଡ଼ ରୋଗ ଭଳିଆ, ସମସ୍ତେ ସମସ୍ତଙ୍କ ସହିତ ତୁଳନା ବା କମ୍ପାରିଜନ୍ କରନ୍ତି, ସେଥିରେ ନିଜେ ହିଁ ଦୁଃଖ ପାଆନ୍ତି। ତାର ଅଛି ତ ମୋର ରହିବା ଦରକାର, ତାର ସେଟା ହେଲାଣି ତ ମୁଁ ଆଣିବା ଦରକାର। ଏଇ ଯେଉଁ ଜିନିଷଟା ପ୍ରାୟ ସର୍ବବ୍ୟାପୀ ହେଇଯାଇଛି। ତ ସେଇ ପରିପ୍ରେକ୍ଷୀରେ ଆମର ଆଲୋଚନା ନିଶ୍ଚିତ ଭାବରେ ଉପାଦେୟ ହେବ। ଦେଖନ୍ତୁ, ଆଜିକାଲି ଯେଉଁ ସବୁ ପ୍ରକାର ମାର୍କେଟିଂ ଚାଲିଛି, they take the advantage of this bad habit that we have. ହଁ, ଏଇ ବଦ ଅଭ୍ୟାସର ସେମାନେ ହିଁ ଫାଇଦା ଉଠେଇଥାନ୍ତି। ଏଇ ଯେଉଁ ଦେଖନ୍ତୁ, ପ୍ରତ୍ୟେକ ମାସରେ ନୂଆ ନୂଆ ମଡେଲର ଟେଲିଭିଜନ ଆସୁଛି। ଗତ ମାସରେ ଆପଣ ଯାହା କିଣିଥିଲେ ଏ ମାସରେ ତାର ପରିବର୍ତ୍ତନ ହେଇଗଲାଣି। ଆପଣ ନୂଆ ଟେଲିଭିଜନକୁ ଦେଖିଲେ ଆପଣଙ୍କୁ ଭଲ ଲାଗୁଛି, ନାହିଁ ବର୍ତ୍ତମାନ ସ୍ମାର୍ଟ ଟିଭି ଦରକାର, ସ୍ମାର୍ଟ ଟିଭି ଆଉଟଡେଟେଡ୍ ନ ହେଇଗଲାଣି, ବହୁତ କିଛି ଫିଚର ଆସିଗଲାଣି। କହିବାକୁ ଚାହୁଁଛି ଏତିକି ଯେ ମୁଁ ଆଜି ଗୋଟେ ଲାଟେଷ୍ଟ ମଡେଲର ଟିଭି ଆଣିଛି, ବଡ଼ କଥା କିଛି ନୁହେଁ। ତା ମାସକ ପରେ ମୁଁ ଦେଖିଲି ମୋର ନେବ, ମୋର ପଡ଼ୋଶୀ ମୋ ଠାରୁ ଆହୁରି ଲାଟେଷ୍ଟ ମଡେଲଟା ନେଇ ଆସିଛି, ତାହେଲେ କ'ଣ ହେବ ମୋର ଅବସ୍ଥାଟି? ଏଥିରେ କିଛି ବିଚଳିତ ହେବାର ନାହିଁ, କିନ୍ତୁ ଲୋକ ବିଚଳିତ ହୋଇ ଭାବନ୍ତି ଯେ ଆମେ ଆହୁରି ଗୋଟେ ଲାଟେଷ୍ଟ ଆଣିକି ତା ଆଗରେ ଥୋଇବୁ। ବାସ୍ତବ ମୋର ପାଇଁ ଏହା ଉପଯୁକ୍ତ ପ୍ରଯୁକ୍ତ କି ନାହିଁ, ମୁଁ ତାକୁ ବ୍ୟବହାର କରୁଛି କି ନାହିଁ। ମୁଁ ଅନେକ ଲୋକଙ୍କ ଘରକୁ ଯାଇଛି, ଦେଖିଛି ଅନେକ ଲୋକଙ୍କ ଘରେ 2 3ଟା ଟିଭି ଥିବ ଆଉ ଗୋଟିଏ କନେକ୍ସନ୍ ମଧ୍ୟ ଥିବ। ସେଥିପାଇଁ ଆଜିକାଲି ଆଡ୍ ଆସୁଛି, ମୁଁ ଲକ୍ଷ୍ୟ କରୁଥିଲି ଏକ୍ସଟ୍ରା କନେକ୍ସନ୍ ପାଇଁ, ଏକ୍ସଟ୍ରା କନେକ୍ସନ୍ ପାଇଁ, ଯେ କାହିଁ ଚିନ୍ତା କରୁଛ। କିନ୍ତୁ ଯେହେତୁ ଅନ୍ୟ ଜଣଙ୍କ ଘରେ ଡାଇନିଂ ହଲ୍ରେ ଗୋଟେ ଟିଭିଟି ଥୁଆ ହେଇଛି, ଆମ ଡାଇନିଂ ବା ଡ୍ରଇଂ ରୁମ୍ରେ ଗୋଟେ ଟିଭି ରହିବା ଦରକାର। ତେଣୁ ଆଜିକାଲି ମୁଁ ଯାହା କରୁଛି, ଦୟାକରି ଦେଖନ୍ତୁ, ନୁହେଁ ଯେ ମୁଁ ଚାହୁଁଛି କି ମୋ ପାଇଁ ଏହା ଭଲ, ଯେ ଲୋକମାନଙ୍କ ପାଖରେ କ'ଣ ଅଛି ମୁଁ ତାଠାରୁ ସବୁବେଳେ ଆଗରେ ରହିବା ଦରକାର, ଏଇ ଚିନ୍ତାଧାରା ନେଇ ସବୁବେଳେ ମୁଁ କାର୍ଯ୍ୟ କରିବାରେ ବ୍ୟସ୍ତ ଅଛି। ଦେଖନ୍ତୁ, ଏଇ ପରିପ୍ରେକ୍ଷୀରେ ଗୋଟେ ଛୋଟିଆ ଇନ୍ସପାୟାରିଂ କାହାଣୀଟିଏ କହିବାକୁ ଚାହୁଁଛି। This is called win win position. ଦେଖନ୍ତୁ, ଯେଉଁମାନଙ୍କ ପାଖରେ ମାନବିକତା ଥାଏ, ସାମାନ୍ୟତମ ମାନବିକତା ଗୁଣ, ସେ ବ୍ୟକ୍ତି ଜୀବନରେ କେବେ ହେଲେ ଈର୍ଷାଳୁ ହେବେ ନାହିଁ। ଯଦି ଆପଣଙ୍କ ପାଖରେ ସାମାନ୍ୟତମ ମାନବିକତା ରହେ, ଯେଉଁମାନେ ଅମାନବିକ ସେଇମାନେ ହିଁ ଈର୍ଷାଳୁ ହେବା ସଙ୍ଗେ ସଙ୍ଗେ ସେହି ଈର୍ଷା ଆଧାରରେ ଦୈନନ୍ଦିନ ଜୀବନକୁ ନିର୍ବାହ କରିବା ସହିତ ଅନ୍ୟମାନଙ୍କୁ ହଇରାଣ ହରକତ କରିଥାନ୍ତି। କିଭଳି ଦେଖନ୍ତୁ, ଥରେ ଗୋଟେ କମ୍ପିଟିସନ୍ ହେଉଥିଲା। ଯେତେବେଳେ କମ୍ପିଟିସନ୍ ହେଉଥିଲା, ଇଏ ହେଉଛି ରିଅଲ ଲାଇଫ୍ ଘଟଣାଟି। ସମସ୍ତେ ଥିଲେ ବଧିର। ଯେତେବେଳେ ସମସ୍ତେ ଥିଲେ ବଧିର, କମ୍ପିଟିସନ୍ର ନିୟମ ଥିଲା ଯେ ଯିଏ ଜିତିବ ତାକୁ ଗୋଟିଏ କପ୍ଟିଏ ମିଳିବ। ତେଣୁ ସମସ୍ତେ ଦୌଡ଼ୁଥିଲେ, ଦୌଡ଼ିବାକୁ ପଡ଼ିବ, ଯିଏ ଆଗେ ପହଞ୍ଚିବ। ଜଣେ ଲକ୍ଷ୍ୟ କଲା, ଯେତେବେଳେ 6-7 ଜଣ ଦୌଡ଼ୁଛନ୍ତି ମାତ୍ର, କାରଣ ଏଭଳି କମ୍ପିଟିସନ୍ରେ କମି ଲୋକ ଥାଆନ୍ତି, 6-7 ଜଣ ଦୌଡ଼ୁଛନ୍ତି, ଜଜେସ୍ ମାନେ ବସିଛନ୍ତି, କିଛି ଲୋକ ମଧ୍ୟ ଦେଖୁଛନ୍ତି, ଏନକରେଜ୍ କରୁଛନ୍ତି। ଯଦିଓ ସେମାନଙ୍କୁ କିଛି ଦେଖାଯାଉ ନାହିଁ, ତଥାପି ହାତ ଠାରି ଦେଖୁଛନ୍ତି। ଦେଖିଲେ ଗୋଟେ ପିଲାଟି ବା ଗୋଟିଏ କମ୍ପିଟେଟର ତଳେ ପଡ଼ିଗଲା। ଯେତେବେଳେ ତଳେ ପଡ଼ିଗଲା, ସମସ୍ତେ ହାତକୁ ହଲେଇକି ବିଭିନ୍ନ ରୂପଭଙ୍ଗୀରେ ଜଣେଇବାକୁ ଚାହିଁଲେ ଜଣେ ପଡ଼ିଗଲାଣି। ତାପରେ ଜଣକ ପରେ ଜଣେ ପଛକୁ ବୁଲି ଚାହିଁଲେ କ'ଣ ଘଟିଲା। ଦେଖିଲା ବେଳକୁ ଜଣେ ତଳେ ପଡ଼ିଯାଇଛି। କ'ଣ ହେଲା କେଜାଣି, ଯିଏ ସେ ପ୍ରଥମେ ଜୋରରେ ଦୌଡ଼ୁଥିଲା, ଯିଏ ସବୁଠୁ ଆଗରେ ଥିଲା, ସିଏ କ'ଣ କଲେ, ପଛକୁ ଅନେଇ ଯେତେବେଳେ ଦେଖିଦେଲା ଘଟଣାଟି ଏଇଭଳି, ସେ ଫେରି ଆସିଲା। ଯେତେବେଳେ ସିଏ ଫେରି ଆସି ତା ପଛ ଲୋକ ମଧ୍ୟ ଫେରି ଆସିଲା। ସମସ୍ତେ ଫେରି ଆସି କ'ଣ କଲେ, ଯେ ତଳେ ପଡ଼ିଯାଇଥିବା ବ୍ୟକ୍ତିକୁ ତାକୁ ଉଠେଇଲେ, ସେ କମ୍ପିଟେଟରକୁ ଉଠେଇଲେ। ଉଠିଲା ପରେ କହିଲେ, ଚିନ୍ତା କରିବା ଦରକାର ନାହିଁ, ଆସ ସାଙ୍ଗ ହୋଇ ଆମେ ଦୌଡ଼ିବା। ଏବଂ କ'ଣ ସେମାନେ କଲେ, ସେଇ 6-7 ଜଣ ଯାକ ପରସ୍ପର ହାତ ଧରାଧରି ହୋଇ ସାଙ୍ଗ ହୋଇ ଦୌଡ଼ି ଆସି ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥିଲେ। ଆଉ ଏଭଳି ପରିସ୍ଥିତି ଥିଲା, ଜଜ୍ ମାନେ କିଛି ଚିନ୍ତା କରିବାକୁ ନ ପାଇବାରୁ ସେମାନେ ସେ ସମସ୍ତଙ୍କୁ ବିଜୟୀ ଘୋଷଣା କଲେ, ବିଜୟୀ ଘୋଷଣା କରିଥିଲେ। ଦେଖନ୍ତୁ, ଏ ଗୋଟେ ଛୋଟିଆ ସୁନ୍ଦର ଘଟଣାଟି ଉଦାହରଣ ଘଟିଥିଲା ଜୀବନରେ। କାରଣ ଏ ସେଠି ସେମାନଙ୍କର ମାନବିକତା ଥିଲା। ଏ ହେଉଛି ମାନବିକତା ଗୁଣ। ଯେଉଁ ବ୍ୟକ୍ତି ଜୀବନରେ ଯେତେ ମାନବିକତା ଗୁଣକୁ ହାସଲ କରିଥାଏ, କାରଣ ଆଜିକାଲି ସବୁଠୁ ବଡ଼ କଥା ହେଉଛି ଯେ ଜଣେ ଭଲ ମଣିଷ କେମିତି ହେବ। ଆଜ୍ଞା, ଏଇଠି ଗୋଟେ ଛୋଟିଆ ବିରତି ନେବା ସ୍ୱାମୀଜୀ। ଦର୍ଶକ ବନ୍ଧୁ, ଛୋଟିଆ ବିରତିର ସମୟ ହୋଇଛି। ବିରତି ପରେ ପୁଣି ଆପଣଙ୍କ ସାମ୍ନାରେ ଆସି ଆଲୋଚନାକୁ ଆଗେଇବା।